ସମୁଦ୍ର ପତନ ଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ରହିଛି ମାଲକାନଗିରି ଖଇରପୁଟ ବ୍ଲକର ବଣ୍ଡା ଘାଟି। ଏଠି ପ୍ରାୟ 7000ରୁ ଅଧିକ ବଣ୍ଡା ଜନଜାତିର ଆଦିମ ଲୋକେ ବସବାସ କରନ୍ତି। ଏମାନଙ୍କ ଲାଗି ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପାଇଖାନା ନିର୍ମାଣ କରିବା ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ। ହେଲେ ଏହି ସମସ୍ତ ପାଇଖାନା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। କେଉଁଠି ଟିଣରେ ନିର୍ମିତ ପାଇଖାନାର ସ୍ଥିତି ନାହିଁ ତ କେଉଁଠି କବାଟ ନାହିଁ, ପୁଣି କେଉଁଠି ବିନା ଘରରେ ଖୋଲା ଆକାଶ ତଳେ ପ୍ୟାନ୍ ବସାଯାଇଛି। ଶହ ଶହ ପାଇଖାନା ମଧ୍ୟରେ ଗୋଟିଏ ହେଲେ ବ୍ୟବହାର ଉପଯୋଗୀ ନାହିଁ। କେଉଁଠି ଟିଣ ବାକ୍ସ ପକାଯାଇଛି ତ କେଉଁଠି କେବଳ ଗାତ ଖୋଳାଯାଇଛି, ଏପରିକି ଜଣଙ୍କ ନାଁରେ ଦୁଇ ଦୁଇଟି ପାଇଖାନା ଦର୍ଶାଇ ଟଙ୍କା ହଜମ କରିଛନ୍ତି ଖଇରପୁଟ ବ୍ଲକର ବିଡିଓ, ଯନ୍ତ୍ରୀ ଓ ଠିକାଦାର। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଗୁହାରି କରିଥିଲେ ହେଁ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଲାଟିନ୍ ତିଆରି କରୁଛନ୍ତି, ତିଆରି କରିନି, ଆଉ ସେ ଆମ ଇଟାର ଯୋଡ଼ାଇ କଲେ ସିନା କେମିତି ବିଷୟ ରହିଥାନ୍ତା, ଆଉ ସେ ଇଟାର ନାହିଁ ଆଉ ଯୋଡ଼ାଇ ଇଏର ଟିନର କରିଦେଉଛନ୍ତି, ସେ ପବନ ଆଇଲେ ବି ଉଡ଼େଇ କରି ନେଇଯାଉଛନ୍ତି। 15000 ଆସନ୍ତି ସେମାନେ ଖାଲି ବିଲ୍ କରିକିନା କହିଦେଉଛନ୍ତି ସାର୍ମାନଙ୍କୁ, ଆମର ସରପଞ୍ଚ ବି କହିଦେଉଛନ୍ତି, ସରପଞ୍ଚ ବି କହିଲେ ବି କି ସରପଞ୍ଚ ବି ମାନୁନାହାନ୍ତି, ସେ ସରପଞ୍ଚ ବି କେମିତି ସରପଞ୍ଚ ହେଉଛନ୍ତି କି ସେଇଟା ବିଡ଼ିଓ ବି ସେମିତିଟା ଦୁଇ ଜଣ ସେମିତିଟା ଆଉ କବାଟ ଥିଲେ ଲେଟ୍ରିନ୍ ଟାଙ୍କି ନଥିବ, ଘର କରିକରି ଚାତ ନଥିବ, ଏମିତି ଅବସ୍ଥା କରିକରି ଆମ ବ୍ଲକବାଲା ସବୁଯାକ କାଗଜପତ୍ରରେ ସେମାନେ ବିଲ୍ କରିକରି ଅର୍ଡ଼ର କରିକରି ପୁରା ଦୁର୍ନୀତି କରିକରି ଖାଇ ଚାଲିଛନ୍ତି। ମନେ କରି 50ଟା ଘର ସେ ପଟ ଗୋଟେ ପଟକୁ ଦେଖାଇକିରି ସେମାନେ ବିଲ୍ ଯେତିକି ଦର୍ଶାଇଛନ୍ତି ଦର୍ଶାଇ କରିକରି ବିଲ୍ କରୁଛନ୍ତି ସେମାନେ ଆଉ। ପାଇଖାନା ନିର୍ମାଣରେ ମହା ଦୁର୍ନୀତିର ଗନ୍ଧ ବାରିବା ପରେ ଏବେ ଆକ୍ସନ ମୋଡ଼ରେ ନେତା ଓ ଜିଲ୍ଲା ପ୍ରଶାସନ। ଗତକାଲି ରାଜ୍ୟ କଂଗ୍ରେସର ଏକ ଟିମ୍ ବଣ୍ଡାଘାଟି ଗସ୍ତ କରି ପାଇଖାନା ଦୁର୍ନୀତି ଉପରେ ଆଲୋକପାତ କରିଥିଲେ। କଂଗ୍ରେସ ନେତା ପ୍ରଦୀପ ମାଝୀ ବଣ୍ଡାଘାଟିର ମୁଦୁଲିପଡ଼ା ଓ ଅଣ୍ଟ୍ରାହଲ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ସମସ୍ତ ହିତାଧିକାରୀଙ୍କ ଅଭିଯୋଗ ଶୁଣିବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ। 32 ଖଣ୍ଡ ଗାଁର ସମ୍ପୂର୍ଣ୍ଣ ଟଙ୍କାକୁ ଆତ୍ମସାତ କରିଦିଆଯାଇଛି, 2-3000 ଟଙ୍କା ଖର୍ଚ୍ଚ କରାଯାଇଛି, ଟ୍ୟାଙ୍କି ନାହିଁ, କବାଟ ଭାଙ୍ଗିଯାଇଛି ଏବଂ ସବୁ ଟଙ୍କାକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅଞ୍ଚଳ ଟଙ୍କାକୁ ଲୁଟ୍ କରିଦିଆଯାଇଛି। ୟାକୁ ନେଇ ଭାରତୀୟ ଜାତୀୟ କଂଗ୍ରେସ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲା, ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା, ଏସବୁ ଅଞ୍ଚଳରେ ଯେଉଁ ଟଏଲେଟ୍ ତିଆରି ହେଇଛି ତାକୁ ଠିକ୍ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ବିରୁଦ୍ଧରେ ନିଆ ନଯାଏ ତାହେଲେ ବାଧ୍ୟ ହୋଇକି ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନ କଲେ। ଗୋଟିଏ ପଟେ ପ୍ରଦୀପ ମାଝୀ ଆନ୍ଦୋଳନର ଚେତାବନୀ ଦେଇଥିଲା ବେଳେ ଟିଣର ରେଡିମେଡ୍ ପାଇଖାନାକୁ ବଣ୍ଡା ଲୋକଙ୍କ ଘରେ ପୋତି ଦେଇଛନ୍ତି ସରକାରୀ ବାବୁ। ଏଥିରେ ହିତାଧିକାରୀଙ୍କ ନାଁ ଲେଖି ବିଲ୍ ମଧ୍ୟ କରାଯାଇଛି, ମାତ୍ର ବର୍ଷକ ପରେ ପାଇଖାନାଗୁଡ଼ିକର ରଙ୍ଗରୂପ ବଦଳି ଯାଇଥିଲା ବେଳେ ଏହି ଦୁର୍ନୀତିକୁ ନେଇ ଆମେ ମାଲକାନଗିରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯଦି ସେ ସମୟରେ କିଛି ଗଭର୍ଣ୍ଣମେଣ୍ଟ ପରମିସନ ଦେଇଥିବେ ତାକୁ ଟିନ ଭଳିଆ ଯେମିତି ଚିତ୍ରକୋଣ୍ଡାରେ ହେଇଥିଲା ସେଭଳିଆ ବଣ୍ଡାଘାଟି ପାଇଁ ବି ସେଭଳିଆ ହେଇଛି କି ଇଏ କଥା ମୁଁ ଏକ୍ଜାକ୍ଟଲି କହିପାରିବି ନାହିଁ। ଯଦି ଏବେ ତ ଆମକୁ 2 ବର୍ଷ ହେଲା 3 ବର୍ଷ ହେଲା ଗୋଟେ ରୋଡ଼ ଯାଇଛି ସେଠିକି, ଏବେ ଯାହା ବି କାମ ହେଉଛି ସେ ତ ପ୍ରପର୍ଲି ଇଟାରେ ସିମେଣ୍ଟ ଏ ବାଲି ନେଇକି ହିଁ ସେଠି କାମ ହେଉଛି, କିନ୍ତୁ ଆଗରୁ ଯଦି ହେଇଥିବ ସେବାଲା ଜିନିଷ ଆମେ ଦେଖିବୁ, ତା'ର ବ୍ୟବହାର ହେଉଛି କି ନାହିଁ ଏସବୁ ଆମେ ଦେଖିବୁ। ଆଦିମ ଜନଜାତି ବଣ୍ଡା ଲୋକଙ୍କ ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ବଣ୍ଡା ଉନ୍ନୟନ ସଂସ୍ଥାଠୁ ଆରମ୍ଭ କରି ITDA ପର୍ଯ୍ୟନ୍ତ ଅନେକ ସଂସ୍ଥା ସେମାନଙ୍କ ଲାଗି କାମ କରୁଛି। ହେଲେ ଯେଉଁଠି ସାମାନ୍ୟ ପାଇଖାନା ନିର୍ମାଣରେ ଦୁର୍ନୀତିର ଗନ୍ଧ ଆସୁଛି ସେଠି ଏମାନଙ୍କ ବିକାଶ କଳ୍ପନା କେତେଦୂର ସତ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଜୟନ୍ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।